ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ଆଜି ଏମିତିଆ ପାଗକୁ ଗୋଟେ ସୁନ୍ଦର ରେସିପିଟେ ବନେଇବା ଚାଲନ୍ତୁ, ଦେଶୀ ଷ୍ଟାଇଲରେ, ଦେଶୀ ଅନ୍ଦାଜରେ ଚାଲନ୍ତୁ। ସାରୁ, ଆଳୁ, ଟମାଟୋ, ବାଇଗଣ ପକାଇକି ଆଜି ଗୋଟେ ବଢ଼ିଆ ସୁନ୍ଦର ତରକାରୀଟିଏ କରିବା ଚାଲନ୍ତୁ। ଦେଖନ୍ତୁ, ପ୍ରଥମେ ଏକ ପରିବା ମୁଁ କାଟି ଦେଇଛି। କାଟିକି ଭଲସେ ଧୋଇକି ସୁନ୍ଦର କରି ରଖିଦେଇଛି। ଏବେ ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇଛି। ଚାଲନ୍ତୁ, ଏବେ ତେଲ ପକାଇବା। ଏବେ ପରିବା ସବୁକୁ ଆମେ ଭଲସେ ଭାଜି ନେବା। ଏବେ ଟମାଟୋ ମୁଁ କାଟି ନେଇଛି। ଏବେ ପରିବାରେ ଟମାଟୋକୁ ପକାଇଦେବି। ପରିବାଟାକୁ ଆଉ ଟିକେ ଭଲସେ ଭାଜି ନେବା। ସେଥିରେ ହଳଦୀ ଗୁଣ୍ଡ ଦେଇକି ପରିବାଟାକୁ ଭଲସେ ଭାଜିବା। ଭାଜି ହେଇସାରିଲା ପରେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ମସଲାଟାକୁ ଏମିତି ପାଣି କରିନେବେ, ନହେଲେ ସୋରିଷରେ ଗୋଡ଼ି ବାହାରେ। ଏମିତି ପାଣି କରିକି ତାପରେ ମସଲାଟାକୁ ଦେବେ, ଭଲ ଗୋଡ଼ି ଆଉ ରହିବନି। ଦେଖନ୍ତୁ, ମୁଁ ଏବେ ଝୋଳ ଦେଇଦେଇଛି। ଚାଲନ୍ତୁ, ଫୁଟିବା ପାଇଁ ଛାଡ଼ିଦେବା। ପରିବା ସବୁ ଦେଖନ୍ତୁ କେମିତି ସିଝିଗଲାଣି ବଢ଼ିଆ ସେ, ଆଉ ତରକାରୀଟା ବି କେତେ ସୁନ୍ଦର ଦେଖାଯାଉଛି। ଆଉ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦେଶୀ ଷ୍ଟାଇଲରେ ସାରୁ, ଆଳୁ, ବାଇଗଣର ଝୋଳ। ସୁନ୍ଦର ରେସିପିଟିଏ।